ଆପଣ ଜାଣିଛନ୍ତି କି ରାତ୍ରି ସମୟରେ ଇଟାଲୀର ଦୃଶ୍ୟ କିଛି ଏଭଳି ଦେଖାଯାଏ? ଆପଣ ଜାଣିଛନ୍ତି କି ବିଶ୍ୱର ସବୁଠାରୁ ଲମ୍ବା ଶବ୍ଦ କିଛି ଏଭଳି ଦେଖାଯାଏ? ଆଜିର ଏହି ଭିଡିଓରେ କିଛି ଏଭଳି ତଥ୍ୟ ଅଛି ଯାହା ଦେଖିବା ପରେ ଆପଣଙ୍କ ମୁଖରୁ ଗୋଟିଏ ଶବ୍ଦ ବାହାରିବ, ଧମାକା। ନମ୍ବର 5, ତାଜମହଲ, ଯାହା ଦୁନିଆର 7ଟି ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ। ତାଜମହଲକୁ ଶାହଜାହାନ ତାଙ୍କ ରାଣୀ ମୁମତାଜଙ୍କ ସ୍ମୃତି ରକ୍ଷା ପାଇଁ ନିର୍ମାଣ କରିଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି ତାଜମହଲର 4ଟି ମିନାର, ଯାହା ତାଜମହଲର ଚତୁଃପାର୍ଶ୍ୱରେ ନିର୍ମିତ, ଏବଂ ଏଠାରେ ଜାଣିବା କଥା ଏହା ହେଉଛି ଯେ ଏହି 4ଟି ମିନାର ତାଜମହଲର ବାହ୍ୟ ପାର୍ଶ୍ୱକୁ ଟିକେ ବଙ୍କା ହୋଇ ରହିଥାଏ, କାରଣ ଝଡ଼ ତୋଫାନରେ ତାଜମହଲର ଯେପରି କୌଣସି କ୍ଷତି ନ ହୁଏ। ନମ୍ବର 4, ପତ୍ରକୋବି, କ୍ୟାବେଜ୍। ସମସ୍ତେ ଦେଖିଛେ ଏବଂ ଖାଇଛେ ମଧ୍ୟ। ସାଧାରଣତଃ ପତ୍ରକୋବି 1 କିଲୋରୁ 5 କିଲୋ ମଧ୍ୟରେ ସାଧାରଣତଃ ସମସ୍ତଙ୍କୁ ଦେଖାଯାଇଥାଏ। କିନ୍ତୁ 31 ଅଗଷ୍ଟ 2012 ମସିହାରେ ଆମେରିକାର ସ୍କଟ୍ ଏ ରବ୍ ନାମକ ଜଣେ ବ୍ୟକ୍ତି 62.71 କିଲୋର ଏକ ପତ୍ରକୋବି ଫଳେଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ନମ୍ବର 3, ଆପଣ ଜାଣିଛନ୍ତି କି ଉଦ୍ୟାନରେ, ରାସ୍ତାଘାଟରେ, ଛକରେ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟ୍ଟାଳିକା ସାମ୍ନାରେ ବିଶ୍ୱବିଖ୍ୟାତ ଯୋଦ୍ଧାମାନଙ୍କର ଅଶ୍ୱାରୂଢ଼ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥାଏ। ଏହି ପ୍ରତିମୂର୍ତ୍ତିରେ ଥିବା ଘୋଡ଼ାମାନେ ବିଭିନ୍ନ ଶୈଳୀରେ ଛିଡ଼ା ହୋଇଥାନ୍ତି। କେତେକ ଘୋଡ଼ା 2 ଗୋଡ଼ ଉଠାଇ, କେତେକ ଘୋଡ଼ା ଗୋଡ଼ ଗୋଟେ ଗୋଡ଼ ଉଠାଇ ଏବଂ ଅନ୍ୟ କେତେକ ଘୋଡ଼ା 4 ଖୁରା ତଳେ ଲଗାଇ ଠିଆ ହୋଇଥାନ୍ତି। ଏହିପରି ପ୍ରତିମୂର୍ତ୍ତି ନିର୍ମାଣ କରିବାର ଏକ ନିୟମ ଅଛି। ଏଠାରେ ଜାଣିବା କଥା, ଅଶ୍ୱାରୋହୀ ଯୁଦ୍ଧ କରୁଥିବା ସମୟରେ ମୃତ୍ୟୁବରଣ କଲେ ଘୋଡ଼ାର ଆଗ 2 ଗୋଡ଼ ଶୂନ୍ୟରେ ରଖାଯାଇଥାଏ। ଯୁଦ୍ଧରେ ଆହତ ହୋଇ ମୃତ୍ୟୁବରଣ କଲେ ଗୋଟିଏ ଗୋଡ଼ ଶୂନ୍ୟରେ ରଖାଯାଇଥାଏ ଏବଂ ସ୍ୱାଭାବିକ ଭାବେ ମୃତ୍ୟୁବରଣ କରିଥିଲେ 4 ଖୁଳା ତଳେ ଲାଗିଥାଏ। ନମ୍ବର 2, ଆପଣ ଜାଣିଛନ୍ତି କି ବିଶ୍ୱର ସବୁଠାରୁ ଲମ୍ବା ଶବ୍ଦ କିଛି ଏଭଳି ଦେଖାଯାଏ? ଆପଣଙ୍କର ସ୍କ୍ରିନରେ ଏହାର ୱିକିପିଡ଼ିଆ ଦେଖନ୍ତୁ। ସର୍ବପ୍ରଥମେ ଯେଉଁ ଶବ୍ଦ ଆସିଛି ତାହାର ଲେଟର ସଂଖ୍ୟା 1,89,819, ଯାହାର ଅର୍ଥ କେମିକାଲର କିଛି ଜିନିଷକୁ ବୁଝାଏ, ଏବଂ ଏହାର ସମ୍ପୂର୍ଣ୍ଣ ବିବରଣୀ ଦେଖନ୍ତୁ Wikipedia of longest word of English, ଯାହାକୁ ପଢ଼ିବା ଏକ ସମୟରେ ଅସମ୍ଭବ। ଫ୍ୟାକ୍ଟ ନମ୍ବର 1 ପୂର୍ବରୁ ଏହି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଏମିତି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଇଟାଲୀ। ଏହା ଏପରି ଏକ ସହର ଯାହାର ରାତ୍ରିର ଦୃଶ୍ୟ କିଛି ଏଭଳି ଦେଖାଯାଇଥାଏ। ଏହାର ଡ୍ରୋନ୍ରେ ନିଆଯାଇଥିବା ଏକ ଫଟୋଚିତ୍ର, ଯାହା ବେଶ୍ ସୁନ୍ଦର ଓ ରମଣୀୟ, ସତେ ଯେପରି ପାହାଡ଼ ମଧ୍ୟରେ ଏକ ଆଲୋକର ନଦୀ ବହିଯାଉଛି। ଏହି ଦୃଶ୍ୟ ମନକୁ ଛୁଇଁଗଲା ପରି ମନେ